नमस्कार बंधुगण, मोर यूट्यूब चैनल को आपण को स्वागत करुछि। एही वीडियो रे मो आमे डायरेक्ट सेलिंग कंपनी विषय रे रिव्यू करिया को जाउछि। एही रिव्यू देखिया परे आपण आने डिसाइड करि परिबे कि आमे बिजनेस आपण करिबे दरकार कि नहे। तबे आसन त आगो को बढ़िबा। आमे बिजनेस एक्चुअली 1959 रे यूएस रे स्टार्ट होइतला, किंतु इंडिया रे एहा 1998 रे स्टार्ट होइतला। इंडिया मार्केट रे एहा अराउंड 20 वर्ष होइ सारलाणी। तो यार 2000 कोटी टंकार अधिक टर्नओवर हो सारी। पुणि यहाँ पाखे 187 रेंज ऑफ प्रोडक्ट्स रही अच्छे। न्यूट्रीलाइट ब्रांड रो प्रोटीन पाउडर एवं विभिन्न प्रकार सप्लीमेंट्स रही अच्छे। पुणि स्किन केयर, होम केयर, पर्सनल केयर एंड ड्यूरेबल्स ए रेंज रो सब प्रोडक्ट रही अच्छे। पुणि यहाँ 100% सैटिस्फैक्शन ग्यारंटी दे थाए। आपनो प्रोडक्ट किणवा परे 30 डेज भितर भल न लागिले तबे आपण फेरस्त करि परिबे। आउ आपणकर 100% मनी बैक ग्यारंटी रही अछि। तबे कॉस्मेटिक केयर रे आर्टिस्ट्री ब्रांड यूज करथे। सर जे आपण न्यूट्रीलाइट विषय त कहिथिलि। तबे ब्रांडेड प्रोडक्ट या पाखरे रही अच्छी। तो जदि आपण आमे साथरे जोड़ी देवा चाहती तबे आपण एज ए प्रेफर्ड कस्टमर हिसाब से आपण जॉइन करि परिबे, कि अबा आपण डिस्ट्रीब्यूटर हिसाब से जॉइन करि परिबे। जदि कस्टमर हिसाब से जॉइन करले तबे आपण या पाखरो प्रोडक्ट किणिके प्रोडक्ट यूज करि परिबे। जदि आपण आम सहित जड़ित रही बिजनेस करने को चाहती तेज आप डिस्ट्रीब्यूटर हिसाब से जॉइन करेंगे। डिस्ट्रीब्यूटर हिसाब से आप जॉइन कलापर आप फ्रेंड सर्कल हो कि अन्य किसी लोक को आप ग्रुप जॉइन करके आप एज ए ग्रुप आपणकर बिजनेस को बढ़े पारे। तबे या पाखरे जॉइन करिया परे हमको अनेक सुविधा सुजोग दे थाए। या पाखरु आपण रिटेल मार्जिन पाई परिबे। रिटेल मार्जिन आपण धरंतो 20% डिस्काउंट रे आपण प्रोडक्ट गोटे नहीं कि ताकु जदि आपण को कस्टमर को तार एमआरपी प्राइस रे बिक्रय करिबे तबे से 20% आपण को लाभ हबो। जदि आपण आपण निजो पई से प्रोडक्ट यूज करती तबे आपणको से 20% डिस्काउंट रे आपणको से प्रोडक्ट मिल पारिबो। पुणी आपणकर 30 डेज मनी बैक ग्यारंटी मध्ये सहित मिली थाए। पुणी आपण जदि आगो को बढ़ले तो आपणकर रिकग्निशन अपॉर्चुनिटी रही अछि। पुणी ए बिजनेस को आउरी आगो को नेले आपणको वर्ल्ड ट्रिप करिवार सुजोग मध्ये मिलिबो। तबे यहाँ से 20% डिस्काउंट छोड़ा आमको किसी सेल्स कमिशन मध्य दे थाए। तबे ए जो कमिशन दे थाए यह पॉइंट हिसाब रे हिसाब करा जाए थाए। तो यह 6% रु 21% ए सलाब रे आपन को कैलकुलेट करके मिली थाए। जमती कि धरंतु आपन को धरंतु गोटे मास मध्य रे आपन को बिजनेस 7600 टंका रो सेल्स होई छी तबे आपन को 100 पॉइंट मिलिवो। तबे 100 पॉइंट मिलले आपन को 100 पॉइंट रो 6% आपन को कमीशन आकार मिलिवो। सेमते आपन 938000 रो सेल्स करले आपन को 500 पॉइंट मिलिवो। पण ए 500 रो 9.9% आपन को कमीशन सेल्स कमीशन हिसाब रे मिलिवो। तबे ये आप एग्जांपल देखले आप बुझीपारे कि डिटेल्स मुना डॉक्यूमेंट रो लिंक मुझे डिस्क्रिप्शन रे दे दोची। आउ आप से लिंक को क्लिक करके डॉक्यूमेंट डाउनलोड करके आप निजे डिटेल्स रे आप पढ़ले आप जापर तेब मुझे जस्ट कहीदे। धरतु उदाहरण एक प्रथम उदाहरण आप मॉडल जदि आप सेल्स करती तेज आपण इनकम 2590 रोचे। जदि ए मॉडल आप सेल्स करती तेज आपण 1529 टाँचा इनकम हो। 9% 11% आपणकर
ଇନକମ୍ ବଢ଼ି ବଢ଼ି ଯାଉଛି। ତେବେ ଆପଣ 21% ଆଚିଭ୍ କଲା ପରେ ଆପଣ ଆହୁରି ଆଗକୁ ମଧ୍ୟ ବଢ଼ି ପାରିବେ। ଆପଣ 21% ଆଚିଭ୍ କଲେ ଆପଣ ସିଲଭର ପ୍ରଡ୍ୟୁସର ବନିଯିବେ। ତାପରେ ଆପଣ ଆହୁରି ଆଗକୁ ଆଗକୁ ଆପଣଙ୍କର ବିଜନେସ୍ ନେଇପାରିବେ, ଯେମିତି ତାପରେ ଗୋଲ୍ଡେନ୍ ପ୍ରଡ୍ୟୁସର, ପ୍ଲାଟିନମ୍, ଏମରଲ୍ଡ, ଡାଇମଣ୍ଡ, ଏମିତି ହେଇକି ଆପଣ ଫାଇନାଲି କ୍ରୋନ୍ ଆମ୍ବାସାଡ଼ର ପର୍ଯ୍ୟନ୍ତ ଆପଣ ଯାଇପାରିବେ। ତ ଏଇଠି ରହିଲା ଆପଣଙ୍କର 21% ସେଲ୍ସ ଟିମ୍ ସଂଖ୍ୟା ପ୍ଲସ୍ ଏଠି କେତେ ମାସରେ ଆପଣ ଆଚିଭ୍ କଲେ ଆପଣ କ୍ରାଉନ୍ ଆମ୍ବାସାଡ଼ର ବନିପାରିବେ, ଏହାର ଡିଟେଲ୍ ସେଠି ଦିଆଯାଇଛି। ତେବେ ଇନକମ୍ର ଅପରଚ୍ୟୁନିଟି କ'ଣ ରହିଛି ନା, ଆପଣ ଯେତେବେଳେ ପ୍ଲାଟିନମ୍ ବନିବେ ଆରାଉଣ୍ଡ 65,000 ଇନକମ୍ ଥିବ, ପୁଣି ଆନୁଆଲି ଆପଣଙ୍କୁ 7.8 lakh ଇନକମ୍ ରହିଥିବ। ସେମିତି ଆପଣ ଏମରାଲ୍ଡ ଗଲେ ପର୍ ମନ୍ଥ ଆପଣଙ୍କର 2 lakh ଇନକମ୍ ରହିବ, ଆଉ ଇୟର୍ଲି 25.5 lakh ଆସିଯାଉଛି। ସେମିତି ଡାଇମଣ୍ଡ ହେଲେ ଆହୁରି ଅଧିକ ଅଛି। ତେବେ ଏହାର ଏକ ସମରାଇଜ୍ ଏଠି ଦିଆଯାଇଛି, ଆପଣ ପଢ଼ିନେବେ। ତ ଯେତେବେଳେ ଆପଣ ପ୍ଲାଟିନମ୍ ଆଚିଭ୍ କରିବେ, ପ୍ଲାଟିନମ୍ ଆଚିଭ୍ କଲା ପରେ ଆପଣ ୱାର୍ଲଡ ଟୁର୍ ପାଇଁ ଏଲିଜିବଲ୍ ହୋଇଯିବେ। ତ ଆମୱେ ଆପଣଙ୍କୁ ଆପଣଙ୍କର ସମସ୍ତ ଖର୍ଚ୍ଚ ବହନ କରିକି ଆପଣଙ୍କୁ ୱାର୍ଲଡ ଟୁର୍ର ଅପରଚ୍ୟୁନିଟି ଦେଇଥାଏ। ପୁଣି ଆପଣଙ୍କର ବିଜନେସ୍କୁ ଆଗକୁ ବଢ଼ାଇବାକୁ ଏହା ଅନେକ ପ୍ରକାର ସହାୟତା ବା ସାହାଯ୍ୟ ଯୋଗାଇଥାଏ, ଯେମିତିକି ଆପଣଙ୍କର ସମସ୍ତ ପ୍ରକାର ଟ୍ରେନିଂ ଦେଇଥାଏ, ପୁଣି ଆପ୍ଲାଇନ୍ର ହେଲ୍ପ, ପୁଣି ଡିଜିଟାଲ ସହାୟତା, ଯାହା କିଛି ଆପଣଙ୍କର ଯେମିତି ଆପ୍ ହେଲା, ୱେବସାଇଟ୍ ହେଲା, ତ ଏ ପ୍ରକାର ସମସ୍ତ ସୁବିଧା ଯୋଗାଇ ଦେଇଥାଏ। ଆଉ ଏଇ 2 ବ୍ୟକ୍ତି ହେଲେ ଆମ୍ୱେର ଫାଉଣ୍ଡର। ଆମେ ଆହୁରି 4 ମଧ୍ୟ କରିଥାଏ। ଏ 4 ଦ୍ୱାରା ଯେମିତିକି ବିକଳାଙ୍ଗ ଶିଶୁମାନେ, ଏମାନଙ୍କୁ ଆମେ 4 ମାଧ୍ୟମରେ ହେଲ୍ପ କରିଥାଏ। ଆଉ ଏଠି ଦେଖନ୍ତୁ କପିଲ ଦେବ ଗେଷ୍ଟ ସ୍ପିକର ହିସାବରେ ଇନଭାଇଟେଡ଼ ହୋଇଥିଲେ, ପୁଣି ତାଙ୍କର ଫଟୋ ମଧ୍ୟ ଏଠାରେ ଅଛି। ତେବେ ଏହା ଥିଲା ଆମେ ବିଜନେସ୍ ଉପରେ ମୋର ଓଭରଭ୍ୟୁ। ତେବେ ଆସନ୍ତୁ ଏଠି ମୁଁ 10 ପଏଣ୍ଟ କରିଛି, ଏ ପଏଣ୍ଟ ଅନୁସାରେ ଆଉ ଟିକିଏ ଆମେ ଡିଟେଲ୍ସରେ ଜାଣିବା କ'ଣ। ଏ ଟେବୁଲ ଦ୍ୱାରା ଆପଣ ଜାଣିପାରିବେ କି ଏ ବିଜନେସ୍ କରିପାରିବେ କି ନାହିଁ। ତ ଏଇଠି ମୁଁ କିଛି ଏ କି ପଏଣ୍ଟକୁ ମୁଁ ଏଠି ମାର୍କିଂ ଦ୍ୱାରା ମୁଁ ଏହାକୁ ଆନାଲାଇଜ୍ କରିବି। ତେବେ ଆସନ୍ତୁ ପ୍ରଥମେ ଦେଖିବା ଇୟର୍ସ ଇନ୍ ଦ ଇଣ୍ଡଷ୍ଟ୍ରି, ଏ ଇଣ୍ଡଷ୍ଟ୍ରିରେ କେତେ ବର୍ଷ ରହିଆସିଛି। ତେବେ ଏହା ଟୋଟାଲି ଦେଖିବାକୁ ଗଲେ 60 ରହିଆସିଛି, ପୁଣି ଇଣ୍ଡିଆରେ 20 ରହିଆସିଛି, ପୁଣି ମୋର ଦେନ୍ 110 କଣ୍ଟ୍ରିରେ ଏହାର ବିଜନେସ୍ ଚାଲିଛି। ତେବେ ଏହାର ଫାଉଣ୍ଡେସନ୍ ବହୁତ ଷ୍ଟ୍ରଙ୍ଗ ରହିଛି। ତେବେ ଏହାକୁ ମୁଁ ଫୁଲ୍ ମାର୍କ ବା ମାର୍କ 1 ଦେଉଛି। ପ୍ରଡ଼କ୍ଟ ରେଞ୍ଜ ଯେହେତୁ ଏହା ପାଖରେ ଅନେକ ପ୍ରକାର 187 ରେଞ୍ଜ ପ୍ରଡ଼କ୍ଟ ରହିଛି, ତେଣୁକରି ମୁଁ ଏହାକୁ 1 ଫୁଲ୍ ମାର୍କ ଦେଉଛି। ପୁଣି ପ୍ରଡ଼କ୍ଟ କ୍ୱାଲିଟି, କ୍ୱାଲିଟି ହିସାବରେ ଦେଖିବାକୁ ଗଲେ ସମସ୍ତ ପ୍ରଡ଼କ୍ଟ ପ୍ରିମିୟମ୍ କ୍ୱାଲିଟିର, କ୍ୱାଲିଟି ୱାଇଜ୍ କିଛି ଇସ୍ୟୁ ନାହିଁ। ତ କ୍ୱାଲିଟି ପାଇଁ ମୁଁ ଏହାକୁ ଫୁଲ୍ ମାର୍କ ଦେଉଛି। ପ୍ରଡ଼କ୍ଟ ପ୍ରାଇସ୍, ଏ ପ୍ରଡ଼କ୍ଟ ପ୍ରାଇସ୍ରେ ମୋର ରିମାର୍କ ରହୁଛି, ଯେମିତିକି ଧରନ୍ତୁ ମଲ୍ଟିଭିଟାମିନ୍ସ କ୍ୟାପ୍ସୁଲ୍ ଗୋଟିଏ 120 ଟ୍ୟାବ୍ଲେଟ୍ସ ରହିଥାଏ, ଯାହାର ପ୍ରାଇସ୍ ଆରାଉଣ୍ଡ 2,000 ତ ଯଦି ଆପଣ ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକଙ୍କ କ୍ଷେତ୍ରରେ ଦେଖିବା, ତେବେ ସେମାନଙ୍କ ପକ୍ଷରେ ଏଇ ହୁଏତ କ୍ୱାଲିଟି ଯୋଗୁଁ ସେମାନଙ୍କୁ ଏଇ ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ ସେମାନେ ଚାହିଁଥାନ୍ତି, କିନ୍ତୁ ପ୍ରାଇସ୍ ଦୃଷ୍ଟିରୁ ସେମାନେ ଟିକିଏ ପଛଘୁଞ୍ଚା ଦେଇଥାନ୍ତି। ମୋର ମତାମତ ଏହା ହେଲା କି ଯଦି ଏଇ 120 ଟ୍ୟାବ୍ଲେଟ୍କୁ ସେମାନେ ଡିଭାଇଡ଼ କରିଦେଇଥାନ୍ତେ, ଯେମିତିକି 30 ହଉ କି 40 ହଉ, ମାନେ ସ୍ମଲ୍ ପ୍ୟାକେଜ୍ କରିକି ଯଦି କମ୍ ପଇସାରେ 300 କି 400 ବିକିଥାନ୍ତେ, ତେବେ ଗରିବ ଲୋକ ଏବଂ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ପକ୍ଷରେ ଏହା କିଣିବା ପାଇଁ ସେମାନେ ମାନେ ସେମାନେ କିଣିପାରିଥାନ୍ତେ। ତ ଏଇ ଦୃଷ୍ଟିରୁ ପ୍ରଡ଼କ୍ଟ ପ୍ରାଇସ୍ ଯୋଗୁଁ ମୋର ମୁଁ ଏହାକୁ 0.5 ବା 1/2 ମାର୍କ ଦେଉଛି। ପୁଣି ମେମ୍ବର ବୋନସ୍ ଆଣ୍ଡ ବେନିଫିଟ୍ସ,
ବୋନସ୍ ତ ଆପଣ ଦେଖିଲେ 6 ରୁ 21% ଦେଉଛି, ଠିକ୍ ଅଛି। ତେବେ ଧରନ୍ତୁ ଆପଣଙ୍କର ଜାନୁଆରୀରେ 100 ପଏଣ୍ଟ ହେଲା, କିନ୍ତୁ ଫେବୃଆରୀରେ ଆପଣଙ୍କର ପଏଣ୍ଟ 0 ହୋଇଯାଏ, ମାନେ ସେଇଟା ଟୋଟାଲି କୋଲାପ୍ସ ହୋଇଯାଏ, ତ ଆପଣଙ୍କୁ ଆଉ ଥରେ 1 ରୁ ଆପଣଙ୍କୁ ଷ୍ଟାର୍ଟ କରିବାକୁ ପଡ଼ିଥାଏ। ତ ଧରନ୍ତୁ ଆପଣଙ୍କ ଟିମ୍ ବଢ଼ୁନି, ତେବେ ଏଇ ପଏଣ୍ଟ ବଢ଼ିବା ବି ମୁସ୍କିଲ ହୋଇଯାଇଥାଏ। ଆଉ ବେଳେବେଳେ ଟିମ୍ ବଢ଼ିଲେ ମଧ୍ୟ, ଧରନ୍ତୁ ଫାର୍ଷ୍ଟ ଟାଇମ୍ ସେମାନେ କିଛି ପ୍ରଡ଼କ୍ଟ କିଣିଦେଲେ, କିନ୍ତୁ ନେକ୍ସଟ ଟାଇମ୍ ସେମାନେ ଆଉ ଏଫୋର୍ଡ଼ ନ କରିପାରିକି ସେମାନେ କିଣିନଥାନ୍ତି ପ୍ରଡ଼କ୍ଟ, ଯଦ୍ୱାରା କି ଆପଣଙ୍କର ଟିମ୍ର ସେଲ୍ସ ଭଲ୍ୟୁମ୍ କମିଯାଇଥାଏ, ଯଦ୍ୱାରା ଏ ପଏଣ୍ଟ ମଧ୍ୟ ଆଉ ବଢ଼ିବାରେ କଷ୍ଟ ହୋଇଥାଏ। ତ ଧରନ୍ତୁ ଆପଣ ଯଦି 21% ଏଚିଭ୍ କରିବା ପାଇଁ ଆପଣଙ୍କୁ 10,000 ପଏଣ୍ଟର ଆବଶ୍ୟକତା ରହିଛି, ମାନେ 760,000 ଟଙ୍କାର ସେଲ୍ସ କରିବା ପାଇଁ, ତେବେ ଏହି କ୍ଷେତ୍ରରେ କ'ଣ ହୋଇଥାଏ, ଆପଣଙ୍କୁ ପୁଣି 0 ରୁ ସେ ମାସ ଷ୍ଟାର୍ଟ କରିବାକୁ ପଡ଼ିବ। ତ 30 ଡେଜ୍ ଭିତରେ 10,000 ପଏଣ୍ଟ ଏଚିଭ୍ କରିବାଟା ଅନେକ କଷ୍ଟ ହୋଇଥାଏ। ଯଦି ବା ଆପଣ ଧରନ୍ତୁ ଆପଣ ଏଚିଭ୍ କରିଗଲେ ସେ ମାସ, କିନ୍ତୁ ତା'ର ନେକ୍ସଟ ମନ୍ଥ ଆଉ ଥରେ ଆପଣଙ୍କୁ ମୋର ଦେନ୍ 10,000 ପଏଣ୍ଟସ୍ କରିବାର ଅଛି। ଧରନ୍ତୁ ଆପଣ ଯଦି ସେ ମାସ 2,400 ହିଁ ପଏଣ୍ଟ କଲେ, ତେବେ ଆପଣ 21 ରୁ ପୁଣି 13%କୁ ଖସିଗଲେ, ତେବେ ଆପଣଙ୍କର ଯେଉଁ ଲେବଲ୍ ଏଚିଭ୍ ହୋଇଥିଲା ସେ ଲେବଲ୍ରେ ଆପଣ ରହିପାରିଲେନି। ତ ଏଇ ଯେଉଁ 0 ହୋଇଯାଉଛି ପ୍ରତ୍ୟେକ ମାସ ବା କଲାପ୍ସ ହୋଇଯାଉଛି, ଏଇ ଗୋଟେ ଦୃଷ୍ଟିରୁ ଏଇ ବୋନସ୍ କ୍ଷେତ୍ରରେ ମୁଁ ଏହାକୁ ହାଫ୍ ମାର୍କ ଦେଉଛି। ପୁଣି ଲିଡରସିପ୍ ଟ୍ରେନିଂ ତ ବହୁତ ଭଲ, କିନ୍ତୁ ଯେଉଁ ଟ୍ରେନିଂ ମେଟେରିଆଲ୍, ମାନେ ଯାହା କିଛି ଭିଡ଼ିଓ ହେଲା, ସିଡ଼ିସ୍ ହେଲା, ଆଉ କିଛି ବହି କିଣିବାକୁ ପଡ଼ିଥାଏ, ପୁଣି ତାଙ୍କର ଯେଉଁ ଗୋଟେ ଷ୍ଟାର୍ଟର୍ କିଟ୍ ଆସୁଛି ସେଥିପାଇଁ ଆପଣଙ୍କୁ ଆରାଉଣ୍ଡ 700-800 ଟଙ୍କା ଦେବାକୁ ପଡ଼ିଥାଏ। ପୁଣି ଯେଉଁ ଲିଡ଼ରସିପ୍ ଟ୍ରେନିଂ ହୁଏ, ସେଇ ଟ୍ରେନିଂ ପ୍ରୋଗ୍ରାମ୍ ଆପଣ ଆଟେଣ୍ଡ କରିବାକୁ ଗଲେ ଆପଣଙ୍କୁ 200-300 ଟଙ୍କା ପର୍ଯ୍ୟନ୍ତ ଟିକେଟ୍ ଫିସ୍ ଦେବାକୁ ପଡ଼ିଥାଏ, ଯେଉଁଟାକି ଗୋଟେ ଯେଉଁ ନ୍ୟୁ ମେମ୍ବର୍ସ ଯେଉଁମାନେ ନୂଆରେ ଜଏନ୍ କରନ୍ତି ସେମାନଙ୍କ ପକ୍ଷରେ ଏତେ ସବୁ ଟଙ୍କା ଇନଭେଷ୍ଟ କରିବା ପାଇଁ ସେମାନେ ଟିକିଏ ପଛଘୁଞ୍ଚା ଦେଇଥାନ୍ତି। ତ ଏଇ କାରଣରୁ ମୁଁ ଏହାକୁ ହାଫ୍ ମାର୍କ ଦେଉଛି। ଅଫ୍ଲାଇନ୍ ସପୋର୍ଟ ସୋ ଫାର୍ ଅଫ୍ଲାଇନ୍ ସପୋର୍ଟ ବହୁତ ଭଲ ରହିଆସିଛି, ତେଣୁକରି ମୁଁ ଏହାକୁ ଫୁଲ୍ ମାର୍କ ଦେଉଛି। ଇଜ୍ ଅଫ୍ ବିଜନେସ୍, ଏହାକୁ ସହଜରେ କରିହେବ କି ନାହିଁ ବିଜନେସ୍, ତ ଏଇ ପଏଣ୍ଟରେ ଆପଣ ଯଦି ପ୍ରଡ଼କ୍ଟ ପ୍ରାଇସ୍କୁ ଆଉ ଏଇ ବୋନସ୍, ମେମ୍ବର ବୋନସ୍ ଆଉ ଲିଡ଼ରସିପ୍ ଟ୍ରେନିଂ ତିନିଟାକୁ ଯଦି ଆପଣ ଦେଖିବେ, ତାହେଲେ ଏ ବିଜନେସ୍ କରିବା ଟିକିଏ କଷ୍ଟ ହୋଇଥାଏ। ଯେମିତିକି ଆମ ଓଡ଼ିଶାର ଅଧିକାଂଶ ଲୋକ ମିଡ଼ିଲ୍ କ୍ଲାସ୍ ଲୋକ, ପୁଣି ଗରିବ ଲୋକଙ୍କ ସଂଖ୍ୟା ବି ଅଧିକା, ତ ଏଇ ଲୋକଙ୍କ ପାଖରେ ଯଦି ଆମେ ଏଇ ବିଜନେସ୍ କଥା କହିବା ବା ଏ ପ୍ରଡ଼କ୍ଟ ବିଷୟରେ ବୁଝେଇବା, ତେବେ ସେମାନେ ହୁଏତ ଇଚ୍ଛା କରିଥାନ୍ତି କିଣିବା ପାଇଁ, କିନ୍ତୁ ଯେଉଁ ପ୍ରାଇସ୍ ରେଞ୍ଜ ରହିଅଛି ସେଇ ଦୃଷ୍ଟିରୁ ସେମାନେ କିଣିପାରିନଥାନ୍ତି। ତ ଏଇ ଦୃଷ୍ଟିରୁ ମୁଁ ଏହାକୁ ହାଫ୍ ମାର୍କ ଦେଲି। ତ ଫ୍ୟୁଚର୍ ଅଫ୍ ଦ ବିଜନେସ୍, ଏଇ ବିଜନେସ୍ର ଫ୍ୟୁଚର୍ କେମିତି ରହିବ, ମୋ ମତରେ ଏହାର ଫ୍ୟୁଚର୍ ଭଲ ଅଛି, ତ ମୁଁ ଏହାକୁ ଫୁଲ୍ ମାର୍କ ଦେଉଛି। କେଉଁ ଦୃଷ୍ଟିରୁ ମୁଁ ଏହାକୁ ଭଲ କହୁଛି ନା, ବର୍ତ୍ତମାନ ଯେଉଁ ପ୍ରକାର ପରିବେଶ ପ୍ରଦୂଷଣ ବଢ଼ୁଛି, ପୁଣି ଆମର ଯେଉଁ ଖାଦ୍ୟ ପଦାର୍ଥର ଗୁଣବତ୍ତା କମିଯାଉଛି, ତ ଏଇସବୁ ଦୃଷ୍ଟିରୁ ଫ୍ୟୁଚର୍ରେ ଆମମାନଙ୍କୁ ନିହାତି ସପ୍ଲିମେଣ୍ଟସ୍ ବା ଭିଟାମିନ୍ସ ନେବାକୁ ପଡ଼ିବ, କାହିଁକି ନା ଯେତେବେଳେ ଆମକୁ ଖାଦ୍ୟରେ ସେସବୁ ଜିନିଷ ନ ମିଳୁଛି, ତେବେ ଆମକୁ ଏକ୍ସଟର୍ନାଲି ବା ସପ୍ଲିମେଣ୍ଟ ହିସାବରେ ନେବାକୁ ପଡ଼ିବ। ତ ଆଗକୁ ଯେଉଁ ପ୍ରକାର ପ୍ରଦୂଷଣ ଆଉ ଯାହା କିଛି ଖାଦ୍ୟର କ୍ୱାଲିଟି ଯେଉଁ କମୁଛି, ତ ଏସବୁ ଦୃଷ୍ଟିରୁ ଫ୍ୟୁଚର୍ରେ ଏହାର ବିଜନେସ୍ ଭଲ ରହିବ। ତ ତେଣୁକରି ମୁଁ ଏହାକୁ ଫୁଲ୍ ମାର୍କ ଦେଉଛି। ତାପରେ ଲାଷ୍ଟ ପଏଣ୍ଟ ହେଲା ଏଲିଜିବଲ୍ ଫର୍ ଲଙ୍ଗ୍ ଟର୍ମ ବିଜନେସ୍। ତ ଆପଣ ଏହାକୁ ଲଙ୍ଗ୍ ଟର୍ମ ବିଜନେସ୍ ହିସାବରେ ବା ଫୁଲ୍ ଟାଇମ୍ ବିଜନେସ୍ ହିସାବରେ ଗ୍ରହଣ କରିବାକୁ ଚାହୁଁଛନ୍ତି କି ନାହିଁ, ଏହା ବିଷୟରେ ଦେଖିବା। ମୋ ମତରେ ଏଇ ଯେଉଁ ପ୍ରଡ଼କ୍ଟ ପ୍ରାଇସ୍ ରହିଲା, ତାପରେ
ଟ୍ରେନିଂ ର ଯେଉଁ କଷ୍ଟ ରହିଲା, ଆଉ ଏସବୁ ଦୃଷ୍ଟିରୁ ଆପଣ ମିଡ଼ିଲ କ୍ଲାସ୍ ଲୋକମାନଙ୍କ ପାଖରେ କରିବା ପାଇଁ ଟିକିଏ ଅସୁବିଧା ହେଇଥାଏ। ମେ ବି ଫାର୍ଷ୍ଟ ଟାଇମ୍ ସେମାନେ ଅନେକ ଉତ୍ସାହର ସହିତ ଜଏନ୍ କରିଦେଇଥାନ୍ତି, କିନ୍ତୁ ସେକେଣ୍ଡ ଟାଇମ୍ ସେଇ ପ୍ରଡ଼କ୍ଟ ସରିଲା ପରେ ଯେଉଁ ନୂଆ ପ୍ରଡ଼କ୍ଟ ପୁନର୍ବାର କିଣିବାକୁ ପଡ଼ିଥାଏ ସେ ସମୟରେ ସେମାନେ ପଛଘୁଞ୍ଚ ଦେଖାଇଥାନ୍ତି। ଆପଣ ଯେଉଁ ଲୋକଙ୍କ ପାଖରେ ପଇସା ଅଛି ସେମାନେ ଇଜିଲି ଏ ବିଜନେସ୍ କରିପାରିବେ। ତେବେ ଏହିସବୁ ଦୃଷ୍ଟିରୁ ଯଦି ଆପଣ ଫୁଲ୍ ଟାଇମ୍ ଦେଖୁଛନ୍ତି ଟିକିଏ ଅସୁବିଧା ହୋଇପାରେ, ତେଣୁକରି ମୁଁ ଏହାକୁ ହାଫ୍ ମାର୍କ ଦେଉଛି। ତ ଆସନ୍ତୁ ଟୋଟାଲ୍ ଦେଖିବା କେତେ ମାର୍କ ମିଳିଲା। ତ ଟୋଟାଲ୍ ଆମ୍ୱେକୁ ମୁଁ 7.5 ମାର୍କ ଦେଉଛି ଆଉଟ୍ ଅଫ୍ 10। 7.5 ମାର୍କ ଦେଉଛି ମାନେ ଆପଣ ଚାହିଁଲେ ଏହା କରିପାରିବେ, ସେମିତି କିଛି ଖରାପ ନୁହେଁ। ଯେହେତୁ ଏହାର ଲିଡ଼ରସିପ୍ ଟ୍ରେନିଂ ଆଉ କ୍ୱାଲିଟି, ପ୍ରଡ଼କ୍ଟ କ୍ୱାଲିଟି ୱାର୍ଲ୍ଡ କ୍ଲାସ୍ କ୍ୱାଲିଟି ଦେଉଛି, ତେଣୁକରି ଏହିସବୁ ଦୃଷ୍ଟିରୁ ଆପଣ ଏହାକୁ ୟୁଜ୍ କରିପାରିବେ। ତ ମୋର ଫାଇନାଲ୍ କନ୍କ୍ଲୁଜନ୍ ରହିଲା କି ଆପଣ କିଛି ପ୍ରଡ଼କ୍ଟ ୟୁଜ୍ କରିପାରିବେ ଏବଂ ଆପଣଙ୍କ ସାଙ୍ଗସାଥି କିମ୍ବା ରିଲେଟିଭ୍ସ ବା ଆପଣଙ୍କ ପଡ଼ୋଶୀ ବା ଆଖପାଖ ଲୋକଙ୍କୁ ଆପଣ ସେୟାର କରିକି ସେମାନେ ଯଦି କିଛି ପ୍ରଡ଼କ୍ଟ କିଣନ୍ତି ତେବେ ଆପଣ ବୋନସ୍ ମାଧ୍ୟମରେ କିଛି ପଇସା ଇନକମ୍ କରିପାରିବେ। କିନ୍ତୁ ଯଦି ଫୁଲ୍ ଟାଇମ୍ କରିବାକୁ ଚାହୁଁଛନ୍ତି ତେବେ ଆପଣ ଟିକିଏ ଭାବି ଚିନ୍ତିକି ଆପଣ ସ୍ଥିର କଲେ ଭଲ ହେବ। ତ ଏଇଠି ଶେଷ କରୁଛି ମୋର ଏଇ ଭିଡ଼ିଓ, ଆଉ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପୁଣି ଥରେ ଦେଖା ହେବ ଏକ ନୂତନ ଭିଡ଼ିଓରେ। ଆଜି ପାଇଁ ଏତିକିରେ ରଖୁଛି, ନମସ୍କାର।